ୱିକେଣ୍ଡରେ ଆଜି ଖାଇବାକୁ ଇଚ୍ଛା ହେଲା ଭାକୁର ମାଛର ବେସର। ତ ଗୋଟେ ମାର୍କେଟକୁ ଯାଇକି ଗୋଟେ ସୁନ୍ଦର ଭାକୁର ମାଛଟେ ନେଇକି ଆସିଲି। ପୁରା ବଢ଼ିଆ ହେଇଥିଲା। ତାକୁ କ'ଣ କଲି ନା, ହଳଦୀ ଲୁଣ ଦେଇକି ପୁରା ଭଲସେ ମ୍ୟାରିନେଟ୍ କରିଦେଲି। ବେସର ପ୍ରସ୍ତୁତ କରିବା ପାଇଁ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଲି। ସୋରିଷ ତେଲରେ ମାଛକୁ ସବୁ ଭାଜିବାକୁ ଲାଗିଲି। ଯେତେବେଳେ ମାଛ ସବୁ ଭଲସେ ଭାଜି ହେଇଗଲା, ଗୋଟେ ପ୍ଲେଟ୍ରେ ୱାନ୍ ବାଇ ୱାନ୍ ସବୁ କାଢ଼ିକି ମୋର ସବୁ ମାଛ ଭଜା ଗୁଡ଼ାକୁ କମ୍ପ୍ଲିଟ୍ କରିଦେଲି। ଆଉ ବେସର ଯେହେତୁ, ତ ଆମ୍ବୁଲ ନିହାତି ଦରକାର। ତ ଆମ୍ବୁଲକୁ ଟିକେ ଗରମ ପାଣିରେ ଭିଜେଇକି ରଖିଲି ଟିକେ ନରମ ହେଇଯିବା ପାଇଁ। ଆଉ ଯେଉଁ ମାଛ ଭାଜିଲା ପରେ ଯେଉଁ ତେଲ ମୋର ଟିକେ ବଳିଥିଲା, ସେଥିରେ ଟିକେ କଳା ଜିରା ଆଉ ସାଧା ଜିରା, ପିଆଜ ଆଉ ଟିକେ କଞ୍ଚା ଲଙ୍କା, ତାକୁ ଆଡ଼୍ କରିକି ଯେଉଁ ବେସର ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ସିଏ ଟିକେ 2-3 ମିନିଟ୍ ଭଲସେ ଭାଜି ହେଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି, ଟମାଟର ଦେଇଦେଲି, ଆମ୍ବୁଲକୁ ଛାଡ଼ିଦେଲି ଆଉ ମୋର ଲୁଣ ବଗେରା ସବୁ ଚେକ୍ କରିଦେଲି। ତାପରେ ଭାଜି ରଖିଥିବା ମାଛକୁ ତା ଦେହରେ ଆଡ଼୍ କଲି ଆଉ ମୋର ବନିକି ପୁରା ବଢ଼ିଆ ଗୋଟେ ବେସର ମାଛଟେ ରେଡ଼ି ହେଇଗଲା। ନିହାତି ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି।